son todas unos corazando moro hechicero y
Pura, me parece que
ସ୍ୱପ୍ନ ପୂରଣ କରିଛୁ। ତୋ ବାବାଙ୍କର ଇଚ୍ଛା ଥିଲା କି ତୁ ରଥ ଆଗରେ ନାଚିବୁ ହେଲା ସାଙ୍ଗମାନେ। ତ ଶ୍ରୀଜାଧା ବାବା ନାଚ ଶିଖୁଥିଲେ ଓଡ଼ିଶୀ, ତାଙ୍କ ଇଚ୍ଛା ଟିକେ ଶ୍ରୀଜାଧା ନାଚ ଶିଖିକିରି ଓଡ଼ିଶୀ ଆଉ ଟିକେ ଠାକୁରଙ୍କ ଆଗରେ ନାଚିବା ପାଇଁ ରଥ ଆଗରେ। ତ ଶ୍ରୀଜାଧା ବାବା ନିଜେ ନାଚିବା ପାଇଁ ଚାହିଁଥିଲେ, ତ ତାଙ୍କର ଅଧା ରହିଗଲା, ପୂରଣ ହେଇପାରିଲା ନା। ତ ଆଜି ତାଙ୍କ ଝିଅ ହିଁ ପୁରା କରିଦେଲା ତାଙ୍କ ସ୍ୱପ୍ନକୁ, ତାଙ୍କ ଝିଅ ଆଜି ପୁରା କରିଦେଇଛି। ଆଜି ରଥ ଆଗରେ ନାଚିଛି ମୋ ଝିଅ। ସାଙ୍ଗମାନେ, ଆମର ଏ ରଥଯାତ୍ରାର ଭିଡ଼ିଓ ଆପଣମାନେ ଦେଖିଲେ, ରଥଯାତ୍ରାରେ ଆଜି ଆମର ଶ୍ରୀରାଧା କେମିତି ରଥ ଆଗରେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କଲା। ଆଜିର ଏହି ଯେଉଁ ରଥଯାତ୍ରାର ଭିଡ଼ିଓ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯେତେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।